संध्या पर्चकु आपमनकु स्वागत करछि। नमस्कार। पूर्णांग शिक्षार आभिमुख्य, पूर्णांग शिक्षार दृष्टिकोण और विचार समग्र जीवन को नूतन भाव में गढ़ी तोलिया निमित्त उद्दिष्ट। आम व्यक्तित्व मध्ये जो सत्य शक्ति आलोक यथार्थ सामर्थ्य निहित अछि सेगुडिकर विकास कराइबा, यथार्थ मार्ग में तहार परिचालना करिबा, एहि पूर्णांग शिक्षार लक्ष्य। एकदम स्पेसिफिक मु आपनको आरंभ रु कहिथिली पूर्णांग शिक्षा संपर्क में जहाँ जहाँ आम जाना उचित, जो मैंने पूर्णांग शिक्षा विशेषकर कम करदी से आग्रह थाए ये सब पाइज आम एत स्पष्ट भावे ये पूर्णांग शिक्षार लक्ष्य कह कौन आम पूर्णांग शिक्षार लक्ष्य ये डिटेल्स जानी कि आम व्यक्तित्व मधे आम व्यक्तित्व मधे जो सत्य शक्ति आलोक और यथार्थ सामर्थ्य निहित अच्छी सेगुड़िक विकास कराइबा, यथार्थ मार्ग में तहार परिचालना करवा, यह ही पूर्णांग शिक्षार लक्ष्य। आम जदि विभिन्न टीचर्स मीट्रे पूर्णांग शिक्षार लक्ष्य विषय आलोचना करुचु ताले शरीर प्राण मन आत्मा यार विकास कर पूर्णांग शिक्षार लक्ष्य से उपाय पद्धति शरीर विकास प्राणर विकास मनर विकास चैत्र विकास ये पद्धति ये प्रोसीजर हम कि असल लक्ष्य कौन है असल लक्ष्य है आम व्यक्तित्व मधे यहाँ समस्त व्यक्तित्व मध्य आम व्यक्तित्व कहती जन जन नु आम व्यक्तित्व मध्य जो सत्य शक्ति आलोक और यथार्थ सामर्थ्य निहित अच्छी सत्य शक्ति आलोक यथार्थ सामर्थ्य निहित अच्छी सेगुड़िकर विकास कराइबा। आम भितर जो सत्य अच्छी तार विकास हो, आम जो शक्ति अच्छी विकास हो, आलोक यथार्थ सामर्थ्य थोड़ी विकास कराइबा, यथार्थ मार्ग में तहार परिचालना करवा, यथार्थ मार्ग में तहार परिचालना करवा, यह ही पूर्णांग शिक्षार लक्ष्य। ये जो यथार्थ मार्ग में तार परिचालना करवा यहाँ हूँ स्कूल काम भारी इंटरेस्टिंग। आम जो पूर्णांग शिक्षा कथा कहूँ आम आखि आगे खाली छुआ मैंने आसन हाँ स्टूडेंट्स से मानी पूर्णांग शिक्षा आम टीचर आम अपा भाई आम लीडर आम गार्डियन आम मैनेजमेंट पूर्णांग शिक्षा से मानी जो मैं शिक्षा केन्द्र कराई ना आम पूर्णांग शिक्षा केन्द्र किंतु कौन कहला प्रथम कहला आमपाई मानते से आम भितर भी पे जाऊँ आम भितर या सत्य शक्ति आलोक यथार्थ सामर्थ्यर विकास निम्ते तेणु पूर्णांग शिक्षा केवे केवल शिक्षा शिशु मानी नुह जदि शिशु मैंने आमर इंस्ट्रुमेंट ताक धरिक से कार्य कर तथापि आम पाई बहुत बेसी आवश्यक बहुत बेसी यह केवल व्यक्ति जे पूर्णांग विकास चाहे ता नुहे यह केवल जे व्यक्तिर पूर्णांग विकास चाहे ता नुहे बर आम व्यक्तित्व को एक नूतन रूप देवाक चाहे आम व्यक्ति को व्यक्तित्व को एक नूतन रूप देवाक चाहे। धरा जो मुझे जे रागी अपा एवं मुझे पूर्णांग शिक्षा केन्द्र काम कर बहुत वर्ष कम कर 40 वर्ष बेस हम कि मो राग मात्र ही कमी टिके भी कमी आम व्यक्तित्व तो किसी भी परिवर्तन है यही प्रकार नेचर माने जो आम भर अच्छा यही नेचर को जदि आम व्यक्तित्व को जदि परिवर्तन करा जाए न पार ताले पूर्णांग शिक्षा किसी हम नहीं आम व्यक्तित्व को परिवर्तन करा पड़ो कहे बर आम व्यक्तित्व को एक नूतन रूप देवाक चाहे पूर्णांग शिक्षा आम व्यक्तित्व को मो निजे जहाँ मो व्यक्तित्व संपर्क में मोर कि सन्देह ना मुझे पर्सनालीटी मोर जो व्यक्तित्व ता संपर्क मोर सन्देह ना मोर शरीर में कौन कौन त्रुटि अच्छे मुझे जानी मोर प्राण में कौन त्रुटि अच्छे जानी मनरे कौन त्रुटि अच्छे जानी ये सब अवश्य मोठ बेस माँ जानते मो विषय कि मनुष्य मान भर सब बेस मुझे जानी मो संपर्क एवं से त्रुटि को परिवर्तन कर ताको एक नूतन रूप देवाक चाहे सी पूर्णांग शिक्षा
ଆମ ବ୍ୟକ୍ତିତ୍ୱର ବିଭିନ୍ନ ଅଂଶରେ ଯେଉଁ ସତ୍ୟ ଓ ଶକ୍ତି ନିହିତ ଅଛି, ଆମ ବ୍ୟକ୍ତିତ୍ୱର ବିଭିନ୍ନ ଅଂଶରେ ଯେଉଁ ସତ୍ୟ ଓ ଶକ୍ତି ନିହିତ ଅଛି, ତାହାର କେବଳ ସ୍ପଷ୍ଟ ପ୍ରକାଶ ନୁହେଁ, ବରଂ ତାହାର ରୂପାନ୍ତର ଆବଶ୍ୟକ। ଆମ ବ୍ୟକ୍ତିତ୍ୱ ବିଭିନ୍ନ ଅଂଶରେ ଯେଉଁ ସତ୍ୟ ଓ ଶକ୍ତି ନିହିତ ଅଛି, ତାହାର କେବଳ ସ୍ପଷ୍ଟ ପ୍ରକାଶ ନୁହେଁ, ବରଂ ତାହାର ରୂପାନ୍ତର ଆବଶ୍ୟକ। ଆଚ୍ଛା, ରୂପାନ୍ତର ତ ରୂପ ଅନ୍ତର ରୂପାନ୍ତର, ରୂପର ଅନ୍ତରରେ ରୂପାନ୍ତର, ଗୋଟେ ଧଳା ରଙ୍ଗକୁ କଳା ବଳି ଦେଲେ ବି ରୂପାନ୍ତର, ଆଉ କୌଣସି ଜାଗାରେ ଗୋଟେ ଗୋଲାପୀ ରଙ୍ଗ ମାରିଦେଲେ ବି ସେ ବି ରୂପାନ୍ତର, ଯେଉଁ ଜାଗା ଧଳାଟାକୁ ଗୋଲାପୀ ମାରିଲେ ରୂପାନ୍ତର, ଗୋଟେ ନେଗେଟିଭ୍ ଜିନିଷ ଆଉ ଗୋଟେ ପଜିଟିଭ୍ ଜିନିଷ ଦୁଇଟା ବି ରୂପାନ୍ତର। ଏ ରୂପାନ୍ତର କହୁଛି କ'ଣ, ରୂପାନ୍ତର କ'ଣ ଇଏ ଆମ ବ୍ୟକ୍ତିତ୍ୱର ବିଭିନ୍ନ ଅଂଶରେ ଯେଉଁ ସତ୍ୟ ଶକ୍ତି ନିହିତ ଅଛି, ତାହାର କେବଳ ସ୍ପଷ୍ଟ ପ୍ରକାଶ ନୁହେଁ, ତାହାର ରୂପାନ୍ତର ଆବଶ୍ୟକ। ଅର୍ଥାତ୍ ଉର୍ଦ୍ଧକୁ, ଚେତନାର ଉର୍ଦ୍ଧକୁ ଯିବାକୁ ରୂପାନ୍ତର କୁହାହେଉଛି। ଏଠି ରୂପାନ୍ତରକୁ ବ୍ୟାକରଣରେ ବୁଝିଲେ ହେବନି, ଅନ୍ୟ ରୂପ ରୂପାନ୍ତର ଆମେ ବ୍ୟାକରଣ ଜାଣିଥିଲୁ, ସେ ଅନ୍ୟ ରୂପ ରୂପାନ୍ତର ନୁହଁ। ଏଇ ଯେଉଁ ରୂପ ଅଛି ବା ଏଇ ଯେଉଁ ବ୍ୟକ୍ତିତ୍ୱ ଅଛି, ସେ ଚେତନାରେ ଉର୍ଦ୍ଧକୁ ଉଠିବା, ଏହାର ରୂପାନ୍ତର ଓ ସତ୍ତାନ୍ତର ନିୟତି ନିର୍ଦ୍ଦିଷ୍ଟ। ଇଏ ଆହୁରି ଇଣ୍ଟରେଷ୍ଟିଂ, ଏହାର ରୂପାନ୍ତର ଓ ସତ୍ତାନ୍ତର, ଏଇର ରୂପ ଯେଉଁ ଅନ୍ତର ଭିନ୍ନ ରୂପ ହେବ, ଏବଂ ସତ୍ତାନ୍ତର ଅର୍ଥାତ୍ ଯେଉଁ ସତ୍ତାରେ ମୁଁ ଅଛି ସେ ସତ୍ତା ଠାରୁ ଭିନ୍ନ ଆଉ ଏକ ସତ୍ତାକୁ ଯିବି। ଏ ଶବ୍ଦ ସବୁ ଭାରି ପିକୁଲିଆ, ସତ୍ତାନ୍ତର ଆପଣ କେଉଁଠି ପାଇବେନି, ସତ୍ତାନ୍ତର ଶବ୍ଦ ପ୍ରାୟ ପାଇବେନି, ରୂପାନ୍ତର ତ ବହୁତ ପ୍ରଚଳିତ ଶବ୍ଦ। ରୂପାନ୍ତର ଓ ସତ୍ତାନ୍ତର ତାହାର ଏହାର ରୂପାନ୍ତର ଓ ସତ୍ତାନ୍ତର ନିୟତି ନିର୍ଦ୍ଦିଷ୍ଟ, କାହାର, ମନୁଷ୍ୟ ବ୍ୟକ୍ତିତ୍ୱର ରୂପାନ୍ତର ଏବଂ ତା'ର ସତ୍ତାର ବି ଚେତନାର ଅଗ୍ରଗତି ହେବ। ସତ୍ତାନ୍ତର ରୂପର ବି ପରିବର୍ତ୍ତନ, ରୂପ ମାନେ ଏ ବ୍ୟକ୍ତିତ୍ୱର ମନ ପ୍ରାଣ ଶରୀର ଆତ୍ମା ତା'ର ରୂପ, ଏହା ନିୟତି ନିର୍ଦ୍ଦିଷ୍ଟ ହୋଇଛି। ନିୟତି ନିର୍ଦ୍ଦିଷ୍ଟ କେଉଁଠି ଅଛି, ନିୟତି ନିର୍ଦ୍ଦିଷ୍ଟ ମା ବହିର ଷଷ୍ଠ ଚାପ୍ଟରରେ ଶେଷ ପାରାରେ ଅଛି, ଅତିମାନସିକ ବିବର୍ତ୍ତନ ନିୟତି ନିର୍ଦ୍ଦିଷ୍ଟ ହୋଇଛି। ଇଂରେଜ ହେଉଛି ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ ଇଜ୍ ଏ ଥିଙ୍ଗ ଡିକ୍ରିଡ୍, ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମ ସୁପ୍ରାମେଣ୍ଟାଲ ଚେଞ୍ଜ ଇଜ୍ ଏ ଥିଙ୍ଗ ଡିକ୍ରିଡ୍, ଏ ଡିକ୍ରିଡ୍କୁ ଓଡ଼ିଆ କରାହେଇଛି ନିୟତି ନିର୍ଦ୍ଦିଷ୍ଟ। ଏଇ ଯେଉଁ ନିୟତି ନିର୍ଦ୍ଦିଷ୍ଟ, ତାକୁ ଯଦି ଡିଫାଇନ୍ କରାଯାଏ, ତା'ର ଏକମାତ୍ର ଅର୍ଥ ହେବ ଯେ ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ଏହି ସିଦ୍ଧାନ୍ତ, ମନୁଷ୍ୟ ବ୍ୟକ୍ତିତ୍ୱକୁ ଆଉ ଏକ ନୂତନ ରୂପ ଦିଆଯିବ, ତାକୁ କେହି ବଦଳେଇ ପାରିବେ ନାହିଁ, ଏହି ସିଦ୍ଧାନ୍ତ ଅନିବାର୍ଯ୍ୟ ହେବ। ଆଗାମୀ କାଳରେ ମନୁଷ୍ୟର ଯେଉଁ ରୂପ ଫୁଟି ଉଠିବ, ତାହାକୁ ହିଁ ଗଢ଼ି ତୋଳିବା, ସେହି ରୂପ ପ୍ରକାଶିତ ହେବାରେ ସାହାଯ୍ୟ କରିବା ଏବଂ ସେହି ରୂପକୁ ପୂର୍ଣ୍ଣାଙ୍ଗତା ଦେବା ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ। ଆଗାମୀ କାଳରେ ମନୁଷ୍ୟର ଯେଉଁ ରୂପ ଫୁଟି ଉଠିବ, ଆମର ହେବ କି ନାଇଁ କି ଅନ୍ୟମାନଙ୍କର ହେବ, ଆଗାମୀ କାଳରେ ମନୁଷ୍ୟର ଯେଉଁ ରୂପ ଫୁଟି ଉଠିବ, ଆମେ ବହୁତ ସୁନ୍ଦର ହୋଇଯିବୁ, ବହୁତ ହ୍ୟାଣ୍ଡସମ୍ ସବୁ ସୁନ୍ଦର ହୋଇଯିବୁ ଦେଖିବାକୁ, ଯେଉଁ ରୂପ ମାନେ ଭିନ୍ନ ଏକ ରୂପ ହେବ, ଯେଉଁମାନେ ମନରେ ଭାବୁଛି ମୁଁ ଏତେ ସୁନ୍ଦର ନୁହଁ ଅନ୍ୟମାନେ ସୁନ୍ଦର, ଏଇ ପଢ଼ିକି କହିବେ ଯାହା ହଉ ଆଗାମୀ କାଳରେ ଆମର ହୋଇଯିବ, ପରିବର୍ତ୍ତନ ହୋଇଯିବ, ଆଉ ରୂପ ବଦଳିଯିବ, ନୂଆ ରୂପ ଫୁଟି ଉଠିବ, ତା ସେଇ ରୂପକୁ ଗଢ଼ି ତୋଳିବା, ସେଇ ରୂପ ପ୍ରକାଶିତ ହେବାରେ ସାହାଯ୍ୟ କରିବା ଏବଂ ସେଇ ରୂପକୁ ପୂର୍ଣ୍ଣାଙ୍ଗତା ଦେବା ହେଲା ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ। ଗୋଟାଏ ଲକ୍ଷ୍ୟ ତ ଆଗରୁ କହିଦେଲେ ଆମ ବ୍ୟକ୍ତିତ୍ୱରେ କ'ଣ କ'ଣ ହେବ, ଏଇଟା ଆଉ ଗୋଟେ ଲକ୍ଷ୍ୟ କହିଲେ କ'ଣ ନା, ରୂପାନ୍ତର ଓ ସତ୍ତାନ୍ତର ଯେଉଁ ନିୟତି ନିର୍ଦ୍ଦିଷ୍ଟ ହୋଇଛି, ତାହା ଆଗାମୀ କାଳରେ ମନୁଷ୍ୟର ଯେଉଁ ରୂପ ଫୁଟିବ, ଏଇ ରୂପାନ୍ତର ଫଳରେ ଯେଉଁ ନୂତନ ରୂପ ଫୁଟି ଉଠିବ, ତାକୁ ଗଢ଼ି ତୋଳିବା, ସେଇ ରୂପକୁ ତିଆରି କରିବାରେ ସାହାଯ୍ୟ କରିବା ବା ସେଥିରେ ଯୋଗ ଦେବା, ଏଇ ରୂପର ପରିବର୍ତ୍ତନ ହେବ ନୂତନ, ସେଇ ରୂପ ପ୍ରକାଶିତ ହେବାରେ ସାହାଯ୍ୟ କରିବା ଏବଂ ସେଇ ରୂପକୁ ପୂର୍ଣ୍ଣାଙ୍ଗତା ଦେବା ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ। ମନୁଷ୍ୟ ବର୍ତ୍ତମାନ ଯେଉଁ ଅହଙ୍ଗତ ଓ ବିଭାଜନମୂଳକ ବୁଦ୍ଧିଗତ ଚେତନାରେ ବାସ କରୁଛି, ତାହାର ଏକ ଆମୂଳ ପରିବର୍ତ୍ତନ ହେବ ଏବଂ ତା ସ୍ଥାନରେ ମନୁଷ୍ୟ ଅନ୍ତରସ୍ଥ ଯେଉଁ ଶାଶ୍ୱତ ସତ୍ୟ ଚେତନା ଓ ଆଲୋକ ରହିଛି, ସେହି ଚେତନାର ବିକାଶ ହେବ।
ସେଇଟା ହେଉଛି ତତ୍ତ୍ୱ ଶ୍ରୀଅରବିନ୍ଦଙ୍କ ତତ୍ତ୍ୱକୁ ଆଉ ଥରେ ଟିକେ ଉଦ୍ଧାର କରାଗଲା। ଆଗରୁ ସମୟ ବିଭିନ୍ନ ଆର୍ଟିକେଲ ପଢ଼ିଛୁ ଆଲୋଚନା କରିଛୁ ଯେ ମନୁଷ୍ୟ ଯେଉଁ ଅହଙ୍ଗତ ବିଭାଜନମୂଳକ ବୁଦ୍ଧିଗତ ଚେତନା, ଅହଙ୍ଗତ ଚେତନା ଆଉ ବିଭାଜନମୂଳକ ବୁଦ୍ଧିଗତ ଚେତନା, ସେ ବର୍ତ୍ତମାନ ମନୁଷ୍ୟ ସେଇଥିରେ ବାସ କରୁଛି, ତାର ଏ ବୁଦ୍ଧିଗତ ଚେତନାରେ ସେ ବାସ କରୁଛି, ତାହାର ଏକ ଆମୂଳ ପରିବର୍ତ୍ତନ ହେବ। ଆମୂଳ ଆମୂଳ ପରିବର୍ତ୍ତନ ହେଉଛି ଯେମିତି ଆମୂଳ ଚୂଳ ସବୁ ସେ ଛୁଆଟା ଆମୂଳ ଚୂଳ ବାଉଙ୍ଗା ଆମୂଳ ଚୂଳ ଆମୂଳ ଚୂଳ ଗାଈ ଦେଇଗଲା, ତାକୁ ଯାହା ପଚାରିଲା ଯେ ଆମୂଳ ଚୂଳ ଗାଈ ଦେଇଗଲା, ଆମୂଳ ଚୂଳ ଗାଈ ଦେଇଗଲା ଅର୍ଥ ହେଉଛି ମୂଳରୁ ଚୂଳ ଯାଏ, ମୂଳରୁ ଚୂଳ ଯାଏ, ମୂଳଠାରୁ ଅର୍ଥାତ୍ ରୁଟ୍, ରୁଟ୍ରୁ ଯେଉଁଠି ମଣିଷ ସୃଷ୍ଟି ହୋଇଛି ସେଠୁ, ଅର୍ଥାତ୍ ମଣିଷ ସୃଷ୍ଟିର ପ୍ରାରମ୍ଭ ହେଉଛି ଜଡ଼, ସେଠୁ ଧୀରେ ଧୀରେ ମନୁଷ୍ୟ ଆସୁ, ବର୍ତ୍ତମାନ ସେ ଜଡ଼ ଚେତନାରେ ହେଉଛି ତାର ଶରୀର, ସେଠି ରୂପାନ୍ତର ହେବ, ସେଠି ପରିବର୍ତ୍ତନ ହେବ, ତାର ଏକ ଆମୂଳ ପରିବର୍ତ୍ତନ ହେବ ଏବଂ ତା ସ୍ଥାନରେ ମନୁଷ୍ୟ ଅନ୍ତରସ୍ଥ ଯେଉଁ ଶାଶ୍ୱତ ସତ୍ୟ, ମନୁଷ୍ୟ ଅନ୍ତରସ୍ଥ ଯେଉଁ ଶାଶ୍ୱତ ସତ୍ୟ ଚେତନା ଓ ଆଲୋକ ରହିଛି, ସେଇ ଚେତନାର ବିକାଶ ହେବ। ବୁଝିହେଲା କ'ଣ କଥା ହେଲା? ଆମର ଅହଙ୍ଗତ ଆଉ ବିଭାଜନମୂଳକ ବୁଦ୍ଧିଗତ ଚେତନାରେ ମଣିଷ ବାସ କରୁଛି, ଏଇଟା ଆମେ ସମସ୍ତେ ଜାଣିଛୁ, ଏଇଟା ବୁଝିବା ଦରକାର ନାହିଁ। ଆମ ଚେତନାଟି ହେଉଛି ଅହଙ୍ଗତ ବିଭାଜନମୂଳକ ଏବଂ ବୁଦ୍ଧିଗତ ଚେତନା, ଅହଙ୍ଗତ ତାର ଏକ ବୁଦ୍ଧି ହେଉଛି ତାରି ଏକ ବଂଶ, ଚେତନାରେ ବାସ କରୁଛି, ତାହାର ଏକ ଆମୂଳ ପରିବର୍ତ୍ତନ ହେବ ଏବଂ ତା ସ୍ଥାନରେ ମନୁଷ୍ୟ ଅନ୍ତରସ୍ଥ ଯେଉଁ ଶାଶ୍ୱତ ସତ୍ୟ, ଏଇଟା ଆମୂଳଚୂଳ ପରିବର୍ତ୍ତନ ହେବ। ସେଇ ଜାଗାରେ କିଏ ଆସିବ ପରିବର୍ତ୍ତନ ହେଲେ? ନା, ତାର ଯେଉଁ ଅନ୍ତରସ୍ଥ ଶାଶ୍ୱତ ସତ୍ୟ ଚେତନା ଓ ଆଲୋକ ରହିଛି ସେଇ ଚେତନାର ବିକାଶ ହେବ, ଏଇଟା ପରିବର୍ତ୍ତନ ହୋଇଯିବ, ସେଇଟା ଆସି ବିକାଶ ହେବ ସେ ଜାଗାରେ ମନୁଷ୍ୟର ଅନ୍ତରସ୍ଥ ଯେଉଁ ଶାଶ୍ୱତ ସତ୍ୟ, ଏଇ ଚେତନାର ବିକାଶ ଫଳରେ ମନୁଷ୍ୟର ଦୃଷ୍ଟିକୋଣ ଓ ବୋଧ ଶକ୍ତି ଭିନ୍ନ ହୋଇଯିବ। ଏଇ ଚେତନାର ବିକାଶ ଫଳରେ ମନୁଷ୍ୟର ଦୃଷ୍ଟିକୋଣ ଓ ବୋଧ ଶକ୍ତି, ଦୃଷ୍ଟିକୋଣ ବୋଧ ଶକ୍ତି ମାନେ ଆମେ ଯେଉଁ ଦୃଷ୍ଟିରେ ସବୁ ଜିନିଷକୁ ଦେଖୁଛୁ, ଯେଉଁ ଭାବରେ ଚିନ୍ତା କରୁଛୁ ବିଚାର କରୁଛୁ, ଆମର ବୋଧ ଶକ୍ତି ହେଉଛି ଜ୍ଞାନ ଆହରଣ କରିବା ଶକ୍ତି, ଧାରଣ କରିବା ଶକ୍ତି ବୋଧ, ଏବଂ ଦୃଷ୍ଟି ଯେଉଁ ଦୃଷ୍ଟି ଆମେ ଦେଖୁଛୁ ସେ ଉଭୟ ବଦଳିଯିବ। ଆମର ଦୃଷ୍ଟି ଶକ୍ତି ଦୃଷ୍ଟି ବଦଳିବ, ଦୃଷ୍ଟି ବଦଳିବା ଅର୍ଥ ହେଉଛି ଆମକୁ ଏଇ ଯେଉଁ ଚର୍ମଚକ୍ଷୁ ବୋଲି ଆମେ କହୁ, ସେ ଚର୍ମଚକ୍ଷୁ ଉପରେ ସବୁବେଳେ ବିଶ୍ୱାସ କରିବାକୁ ପଡ଼ିବନି, ତାକୁ ବିଶ୍ୱାସ କରିବାକୁ ପଡ଼ିବନି ମାନେ ନୁହଁ ଯେ ଅବିଶ୍ୱାସ କରିବ ତା ନୁହଁ, କିନ୍ତୁ ତା ପଶ୍ଚାତ ଆହୁରି ବହୁତ କଥା ଯେ ଆମେ ଦେଖିପାରୁନୁ, ଯେତେବେଳେ ପରିବର୍ତ୍ତନ ହୋଇଯିବ ଆମର ଦୃଷ୍ଟି ଆମେ ଜାଣିନେବୁ ଅସଲ ସତ୍ୟ କ'ଣ ବାହାରି ପଡ଼ିବ, ଆମ ଦୃଷ୍ଟି କ'ଣ ବୁଝିବାର ଧାରା, ଦେଖିବାର ଧାରା, ବୁଝିବାର ଧାରା ଏସବୁ ବଦଳିଯିବ, ସେ ସବୁ ଭିନ୍ନ ହୋଇଯିବ, ଅର୍ଥାତ୍ ଆଗକୁ ଯାହା ଥିଲା ତାକୁ ବଦଳିକରି ଭିନ୍ନ ହୋଇଯିବ। ଏହାକୁ ହିଁ ଶ୍ରୀଅରବିନ୍ଦ ଚୈତ୍ୟ ଚେତନା ବା ସାଇକି କନସିୟସନେସ୍ ବୋଲି କହିଛନ୍ତି। ସାଇକି କନସିୟସନେସ୍ ଏକ ଶବ୍ଦ ଚୈତ୍ୟ ଚେତନା ଶ୍ରୀଅରବିନ୍ଦଙ୍କ ପୂର୍ବରୁ କେହି କହିନଥିଲେ, ସୋଲ୍ ଆତ୍ମା କଥା କହିଛନ୍ତି ସମସ୍ତେ, ଜୀବାତ୍ମା ପରମାତ୍ମା ଅନ୍ତରାତ୍ମା ଇତ୍ୟାଦି ଅନେକ କଥା କୁହାଯାଇଛି, କିନ୍ତୁ ସାଇକି କନସିୟସନେସ୍ ମୋଷ୍ଟ ଟେକ୍ନିକାଲ୍ ଥିଙ୍ଗ୍, ଏଇଟା ଶ୍ରୀଅରବିନ୍ଦ ପୁରା ମାନେ ସାଇଣ୍ଟିଫିକାଲି କହିଛନ୍ତି, ପୁରା ସାଇଣ୍ଟିଫିକାଲି ବୁଝାଇଛନ୍ତି। ଯଦି ସାଇକିକ୍ ବିଙ୍ଗ ନଥାନ୍ତା, ସାଇକିକ୍ କନସିୟସନେସ୍ ନଥାନ୍ତା, ତାହେଲେ ମନୁଷ୍ୟ ରୂପାନ୍ତର ସମ୍ଭବ ହେବା ପ୍ରଶ୍ନ ଉଠୁ, ସୋଲ୍ ଥାଇକି ମଧ୍ୟ ରୂପାନ୍ତର କେମିତି ହେବ, ଯୋଡ଼ିବ କିଏ ମଣିଷର ମନ ପ୍ରାଣ ଶରୀରକୁ, ଯୋଡ଼ିବ କିଏ ତାଙ୍କ ସାଙ୍ଗରେ ଅନ୍ତରାତ୍ମାଙ୍କ ସାଙ୍ଗରେ, ଯିଏ ରୂପାନ୍ତର ତ କରିବେ, ସେ ସବୁଠାରୁ ଭାଇଟାଲ ରୋଲ୍, ସବୁଠାରୁ ଭାଇଟାଲ ରୋଲ୍ ହେଉଛି ସାଇକିକ୍ ବିଙ୍ଗ, କାରଣ ସୋଲ୍ ଅନନ୍ତ କାଳରୁ ଅଛନ୍ତି ସୃଷ୍ଟିରୁ, ମନୁଷ୍ୟ ମଧ୍ୟ କୋଟି କୋଟି ବର୍ଷ ହେଲାଣି ସୃଷ୍ଟି ହୋଇ ସାରିଲାଣି, କିନ୍ତୁ ସୋଲ୍ଙ୍କ ସାଙ୍ଗରେ ତାଙ୍କର କୌଣସି ସାକ୍ଷାତ ନାହିଁ, ଅନୁଭବରେ କିଛି କିଛି କାହାର କାହାର ଅଛି, ସୋଲ୍କୁ ସାକ୍ଷାତ କରିନାହାନ୍ତି କି, ସେଇ ସୋଲ୍ର ଅନୁଭବକୁ ନେଇକି ସଂସାର ଏ ପର୍ଯ୍ୟନ୍ତ କିଛି କିଛି ଆଧ୍ୟାତ୍ମିକତା କାର୍ଯ୍ୟ କରିଆସିଛି, କିନ୍ତୁ କେଉଁ କାରଣରୁ ସୋଲ୍କୁ ବାହାରକୁ ଅଣାଯାଇପାରୁନାହିଁ, କ'ଣ ଟେକ୍ନିକାଲ ଡିଫିକଲ୍ଟିଜ୍ ହେଉଛି ଯେଉଁଥିପାଇଁ ସୋଲ୍କୁ ଅଣାଯାଇପାରୁନି ବାହାରକୁ ମନ ପ୍ରାଣ ଶରୀର ପର୍ଯ୍ୟନ୍ତ, ସେ ଟେକ୍ନିକାଲ ଡିଫିକଲ୍ଟିଜ୍କୁ
दूर कले शिवरुद्र साइकिक बिंग कथा कह चैत्य पुरुष बा चैत्य सत्ता तेणु पूर्णांग शिक्षा चैत्य सत्ता बा चैत्य पुरुष चैत्य चेतना ये बहुत गुरुत्वपूर्ण एक जानवा दरकार समस्त भितर तो अच्छी किंतु समस्ते कौन ए संपर्क टिके भी सचेतन यही चेतना ही आम यथार्थ सत्ता एवं यह मध्य ज्ञान शक्ति आनंद सौंदर्य निहित अच्छे यही चेतना ही आम यथार्थ सत्ता एवं यह मध्य ज्ञान शक्ति आनंद और सौंदर्य निहित अच्छे जो चेतना चैत्य चेतना साइकिक कॉन्शियसनेस ये हूँ आम यथार्थ सत्ता सी आम सी कहीं कहला ताकू कहीं कहगला यथार्थ सत्ता कहीं आत्मा को कहीं यथार्थ सत्ता कहगलानी आत्मा को कहीं यथार्थ सत्ता कह जाऊनि आत्मा जदिओ भगवान को अंश आम भितर अच्छा सब ठीक किंतु डिटैच फ्रॉम दि आउटसाइड वर्ल्ड आमर जो मन प्राण शरीर से डिटैच होकर अच्छा से हृदय ही रही से प्रकाशित होगा अनुकूल मार्ग हो पार ना अनुकूल धारा हो पार बाट हो पार ना तेणु असल सत्ता हेले चैत्य चेतना जी तुम आणवे यह मध्य ज्ञान शक्ति आनंद सौंदर्य निहित अच्छे यही चैत्य चेतना भितर आम समस्त ज्ञान शक्ति आनंद सौंदर्य निहित अच्छे यहाँ को मैंने आम सत्तार चतुर्थ स्तर भूमि बोली कहीपर आम सत्तार चतुर्थ स्तर चतुर्थ भूमि बोली कहीपर आम पुणा आगुरी जो संपादक आलोचना सब पढ़ीजे चतुर्थ भूमि हेडिंग रे बोधे पाँच सतट आर्टिकल पढ़े चतुर्थ स्तर चतुर्थ भूमि यही सब आर्टिकल को यही हेडिंग रे यही शीर्षक आम बहुत गुड़े आर्टिकल पढ़ु प्रपति कौन ये हूँ से चतुर्थ शक्ति चतुर्थ स्तर चतुर्थ सत्ता चतुर्थ भूमि यही सत्तार आविष्कार प्रकाश प्रत्येक व्यक्ति को करवाक यही सत्तार आविष्कार और प्रकाश प्रत्येक व्यक्ति को करवाक हे नाई माँ आम करदे बस्ता बस्ता माँ करदे सी तो अच्छा जान लगे तो खोज पुणी माँ करदे कौन जो मैंने अलसुआ जो मैंने कम करने चाहते माँ अच्छा माँ तो देखुं जन गोटे कारण पर व्यस्त हो कहली माँ को कही माँ तो सब जानते तुम जान माँ सब जान तुम जान कि माँ सब जाना खाली शुनी माँ सब जान तुम जो असुविधा है माँ कह असुविधा है माँ कहना धर जा रात मत भय लगुच भय लगे माँ को डाकुच भय लगे माँ को डाकुच माँ को डाकिले भय चली जा दूर हो जा मो भी भय चली जाऊ एक माँ कहूनी माँ कहूनी माँ मो भर भय चली जाऊ दूर कर दि एक कहूनी ना माँ पारे यही आमको निजू कर प्रत्येक मनुष्य को ये चैत्य सत्ता को आविष्कार करने को ये चैत्य स्तर चैत्य सत्ता व चैत्य भूमि से जगह सबकि निहित अच्छी ये कहीं आविष्कार करने पड़ो कहला कहीं आविष्कार करने पड़ो कहला ना ये आत्मा कथा कहूनी जे आपको आविष्कार करने को जाए तपस्या करने को ध्यान करने पड़ो यू करने पड़ो ध्यान तपस्या फपस्या करके जो सब आगुरी पाई आत्मा को आविष्कार करते निज भितर से सरीगला ना ताजुग सरीगला बर्तमान चैत्य सत्ता आविष्कार कर दिए सी तो मुझे आत्मा पाखे पहुँचे चैत्य सत्ता हूँ आम लाइन रे बर्तन धारा तेणु तक आम आविष्कार करो कहला प्रत्येक मनुष्य को चैत्य सत्ता को आविष्कार करके पड़ो ताल निश्चय आम से मार्ग में जाता आम को चैत्य सत्ता आविष्कार आवश्यकता प्रथम अनुभव कर प्रथम आविष्कार आवश्यक बोली अनुभव करवा दरकार कहीं चैत्य सत्ता आविष्कार करी कैत्य सत्ता आविष्कार करने
କଷ୍ଟ ନହେଲେ ମଧ୍ୟ ଅସମ୍ଭବ ନୁହଁ, କଷ୍ଟ ନହେଲେ ମଧ୍ୟ କେବେ ବି ଅସମ୍ଭବ ନୁହଁ, ଆମେ ନିଶ୍ଚୟ କରିପାରିବା। ଏଇଟା ମଣିଷର ସାମର୍ଥ୍ୟ ଭିତରେ ଅଛି, ମଣିଷ ଚାହିଁଲେ କଥା କରିପାରିବ। ପୂର୍ଣ୍ଣାଙ୍ଗ ଶିକ୍ଷାର ସର୍ବୋତ୍ତମ ଲକ୍ଷ୍ୟ ହେଉଛି ଶିଶୁକୁ ନିଜ ଅନ୍ତରସ୍ଥଳୀ ସତ୍ୟକୁ ଆବିଷ୍କାର କରିବାରେ ସାହାଯ୍ୟ କରିବା। ଶିଶୁକୁ ପୂର୍ଣ୍ଣାଙ୍ଗ ଶିକ୍ଷାର ସର୍ବୋତ୍ତମ ଲକ୍ଷ୍ୟ ହେଉଛି ଶିଶୁକୁ ନିଜ ଅନ୍ତରସ୍ଥଳୀ ସତ୍ୟକୁ ଆବିଷ୍କାର କରିବାରେ ସାହାଯ୍ୟ କରିବା। ଆଚ୍ଛା, ମୁଁ ଯଦି ଶିଶୁକୁ ତା ଅନ୍ତରସ୍ଥ ସତ୍ୟ ଆବିଷ୍କାର କରିବାରେ ସାହାଯ୍ୟ କରିବି, ମୋ ଅନ୍ତରସ୍ଥ ସତ୍ୟ କେଉଁଠି ଅଛି ମୁଁ ଜାଣିନି, କେମିତି ତାକୁ ସାହାଯ୍ୟ କରିବି? ତେଣୁ ମୁଁ ମଧ୍ୟ ଚେଷ୍ଟା କରିବି ମୋ ଭିତରେ ସେ ଅନ୍ତରସ୍ଥ ସତ୍ୟ କେଉଁଠି ଅଛନ୍ତି ତାକୁ ଖୋଜିବା ପାଇଁ, ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ଶିଶୁକୁ କହୁଥିବି, ଶିଶୁ ସାଙ୍ଗେ ଲାଗିଥିବି। ଶିଶୁମାନେ ଷ୍ଟୁଡେଣ୍ଟ ଯିଏ ଛାତ୍ର ଆସିଛନ୍ତି ସ୍କୁଲରେ, ଏହି କାର୍ଯ୍ୟ ଶିକ୍ଷାର ମାଧ୍ୟମରେ ହେବା ହିଁ ସର୍ବାଧିକ ଆବଶ୍ୟକ। ପ୍ରପତି ଶିକ୍ଷାକୁ କେତେ ଗୁରୁତ୍ୱ ଦେଇ ଦେଖନ୍ତୁ, ଏହି କାର୍ଯ୍ୟ ନିଜର ଚୈତ୍ୟସତ୍ତାକୁ ଆବିଷ୍କାର କରିବାର କାର୍ଯ୍ୟକୁ ଶିକ୍ଷା ମାଧ୍ୟମରେ ହିଁ କରାଯିବା ଆବଶ୍ୟକ। ଏହି କାର୍ଯ୍ୟ ଶିକ୍ଷା ମାଧ୍ୟମରେ ହେବା ହିଁ ସର୍ବାଧିକ ଆବଶ୍ୟକ। ଏହି ବିକାଶ ଫଳରେ ଆମ ବ୍ୟକ୍ତିତ୍ୱର ଅନ୍ୟାନ୍ୟ ଅଙ୍ଗଗୁଡ଼ିକ ଯଥା ଦେହ, ପ୍ରାଣ, ମନ ତାହାର ଯଥାର୍ଥ ଧାରାରେ ବିକଶିତ ହେବେ ଏବଂ ବ୍ୟକ୍ତିତ୍ୱ ପୂର୍ଣ୍ଣାଙ୍ଗତା ଦିଗରେ ଅଗ୍ରଗତି କରିବ। ବ୍ୟକ୍ତିତ୍ୱ ପୂର୍ଣ୍ଣାଙ୍ଗତା ଦିଗରେ ଅଗ୍ରଗତି କରିବ। ଏହି ସତ୍ତାନ୍ତର ବା ଚୈତ୍ୟ ରୂପାନ୍ତର ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ପ୍ରାଥମିକ ଓ ପ୍ରାରମ୍ଭିକ କାର୍ଯ୍ୟ। ଏହି ସତ୍ତାନ୍ତର ବା ଚୈତ୍ୟ ରୂପାନ୍ତର ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ପ୍ରାଥମିକ ଓ ପ୍ରାରମ୍ଭିକ କାର୍ଯ୍ୟ। ପ୍ରାଥମିକ ପ୍ରାରମ୍ଭିକ ଆମ ପାଇଁ ଦୁଇଟା ଷ୍ଟେଜ୍, ଆମ ପିଲାଦିନେ ଥିଲା ଭିନ୍ନ, ଏଠି ଏବେ ତ ସବୁ ବଦଳିଗଲାଣି। ଆମ ପିଲାଦିନେ ତୃତୀୟ ଶ୍ରେଣୀ ଥିଲା ନିମ୍ନ ପ୍ରାଥମିକ, ପଞ୍ଚମ ଶ୍ରେଣୀ ଥିଲା ଉଚ୍ଚ ପ୍ରାଥମିକ, ତାପରେ ପ୍ରାରମ୍ଭିକ କିଛି ନଥିଲା, ତାପରେ ମାଧ୍ୟମିକ ମାଧ୍ୟମିକ ଥିଲା। ପ୍ରାଥମିକ ପ୍ରାରମ୍ଭିକ ଆମେ କେଉଁଠୁ ଶିଖିଲୁ? ପ୍ରଥମେ ହିନ୍ଦୀ ପରୀକ୍ଷାରୁ। ହିନ୍ଦୀ ଜଣେ ପଢ଼ିକି ପରୀକ୍ଷା ଦେଲେ ଆଗେ ପ୍ରାଥମିକ ପାସ୍ କର, ତାପରେ ପ୍ରାରମ୍ଭିକ ପାସ୍ କର, ତାପରେ ପ୍ରବେଶ ପାସ୍ କର, ତାପରେ କବିତା ପାସ୍ କର, ଏସବୁ ଥିଲା ଗୋଟେ ଗୋଟେ। ପ୍ରାରମ୍ଭିକ ପୂର୍ବରୁ ପ୍ରାଥମିକ, ତା ମାନେ ଏଇଟା ଗେଟ୍, ଏଣ୍ଟ୍ରି ଗେଟ୍ ପ୍ରାଥମିକ। ପ୍ରାରମ୍ଭିକ ହେଉଛି ତା ଭିତରେ ପ୍ରବେଶ କରିଗଲା ପରେ ତୁମକୁ ଯାହା ଯାଇଥିବ। ଏ ବିକାଶ ଫଳରେ ଆମ ବ୍ୟକ୍ତି ଏହି ସତ୍ତାନ୍ତ ବା ଚୈତ୍ୟ ରୂପାନ୍ତର ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ପ୍ରାଥମିକ ଓ ପ୍ରାରମ୍ଭିକ କାର୍ଯ୍ୟ। ଏ ପ୍ରାଥମିକ ଓ ପ୍ରାରମ୍ଭିକ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେବା, ଯେ ଆମର ପ୍ରାଥମିକ ପ୍ରାରମ୍ଭିକ କାର୍ଯ୍ୟ ଯଦି ଏହା ହୁଏ ତାହେଲେ ଆମ ବ୍ୟକ୍ତିତ୍ୱକୁ ଆମେ କିପରି ପରିବର୍ତ୍ତନ କରିବା, ଆମର ବ୍ୟକ୍ତିତ୍ୱ ଆମେ କିପରି, ଆମ ବ୍ୟକ୍ତିତ୍ୱ ଆମ ହାତରେ ନା, କାହିଁ କୁହାହେଉଛି କଥା ବରାବର, ଆମ ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରିବା ଦାୟିତ୍ୱ ଆମ ହାତରେ। ଆମେ ମାଆଙ୍କ କୃପାକୁ ଆହ୍ୱାନ କରିକି ନିଜକୁ ପରିବର୍ତ୍ତନ କରିପାରିବା, ଆଉ କାହାକୁ ପରିବର୍ତ୍ତନ କରିବା ଦାୟିତ୍ୱ ଆମର ନୁହଁ। ମାଆ କହିଛନ୍ତି ତା ଦାୟିତ୍ୱ ସିଏ ବୁଝିବ, ତୋ ଦାୟିତ୍ୱ ତୋ, ତୁ କର, ତୁ ନିଜେ ଚେଷ୍ଟା କର। ତେଣୁ ନିଜର ଚୈତ୍ୟ ରୂପାନ୍ତର ଏ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ପ୍ରାଥମିକ ଓ ପ୍ରାରମ୍ଭିକ କାର୍ଯ୍ୟ। ଏଇଥିରୁ ବୁଝାଯିବ ଯେ ପୂର୍ଣ୍ଣାଙ୍ଗ ଶିକ୍ଷାର ଦୃଷ୍ଟି ଭବିଷ୍ୟତମୁଖୀ, ଏଇଥିରୁ ବୁଝାଯିବ ଯେ ପୂର୍ଣ୍ଣାଙ୍ଗ ଶିକ୍ଷାର ଦୃଷ୍ଟି ଭବିଷ୍ୟତମୁଖୀ। କ'ଣ ଏଥିରୁ ବୁଝାଗଲା? ଚୈତ୍ୟ ରୂପାନ୍ତର ଯଦି ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ହୁଏ, ତେଣୁ ଚୈତ୍ୟ ରୂପାନ୍ତର ତ ଏଇ ବର୍ତ୍ତମାନ ସମୟ ପାଇଁ ସମ୍ଭବ ହେଉନାହିଁ, ଭବିଷ୍ୟତମୁଖୀ, ସେ ଭବିଷ୍ୟତରେ ଏହା ହିଁ ହେବ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷାର ଦୃଷ୍ଟି ଭବିଷ୍ୟତମୁଖୀ, ଗୋଟେ ନୂତନ ଭବିଷ୍ୟତ ପାଇଁ ପୂର୍ଣ୍ଣାଙ୍ଗ ସେଥିରେ ଯେଉଁଥିପାଇଁ ପ୍ରସ୍ତୁତ ହେଇଛି। ମାଆ କ'ଣ କହିଲେ? ୱି ଆର୍ ନଟ୍ ହିୟର୍ ଟୁ ଡୁ ହ୍ୱାଟ୍ ଇଜ୍ ଅଦର୍ସ ଅଦର୍ସ ଡୁ, ୱି ଆର୍ ନଟ୍ ଡୁ ଏ ଲିଟିଲ୍ ବେଟର୍ ଦେନ୍ ଦି ଅଦର୍ସ ଡୁ, ୱି ଆର୍ ହିୟର୍ ଟୁ ଡୁ ଦ୍ୟାଟ୍ ହୁଇଜ୍ ଅଦର୍ସ କ୍ୟାନ୍ ନଟ୍ ଡୁ, ବିକଜ୍ ଦେ ଡୁ ନଟ୍ ହାଭ୍ ଦି ଆଇଡ଼ିଆ ଦ୍ୟାଟ୍ ଦିସ୍ କ୍ୟାନ୍ ବି ଡନ୍। ୱି ଆର୍ ହିୟର୍ ଟୁ ଓପନ୍ ଦି ୱେ ଅଫ୍ ଦି ଫ୍ୟୁଚର୍ ଟୁ ଦି ଚିଲଡ୍ରେନ୍ ହୁ ବିଲଙ୍ଗ୍ ଟୁ ଦି ଫ୍ୟୁଚର୍, ଏନିଥିଙ୍ଗ୍ ଏଲ୍ସ ଇଜ୍ ନଟ୍ ୱର୍ଥ ଇଟ୍ ଅଫ୍ ଆଣ୍ଡ ନଟ୍ ୱର୍ଥ ଦି ଅଫ୍ ସେଭିଙ୍ଗ୍ ହେଲ୍ପ। ଏଠି ଗୋଟେ ଫ୍ୟୁଚର୍ ବୋଲି ଶବ୍ଦ ଉଚ୍ଚାରଣ କଲେ, ଯେଉଁ ପିଲାମାନେ ଏକ ଭବିଷ୍ୟତ ପାଇଁ ଉଦ୍ଦିଷ୍ଟ, ଶିକ୍ଷକମାନଙ୍କ କଥା କୁହାହେଇଛି। ମା କହିଛନ୍ତି ଯେ ଆମର ଦାୟିତ୍ୱ କ'ଣ, ଅନ୍ୟମାନଙ୍କ ସଂସ୍ଥାରେ ଅନ୍ୟମାନେ ଯେଉଁ କାର୍ଯ୍ୟ କରନ୍ତି ସେ କାର୍ଯ୍ୟର ପୁନରାବୃତ୍ତି କରିବାକୁ ଆସିନୁ,
ଆମେ ଆସିଛୁ, ଏଇ ଯେଉଁ ଶିଶୁମାନେ ଆସିଛନ୍ତି ଯେଉଁ ଶିଶୁମାନେ ଆସିଛନ୍ତି ସେମାନେ ଗୋଟେ ଭବିଷ୍ୟତର ଅଧିକାରୀ, ଦେ ବିଲଙ୍ଗ ଟୁ ଦି ଫ୍ୟୁଚର, ସେ ଭବିଷ୍ୟତ ପାଇଁ ସେମାନେ ଉଦ୍ଦିଷ୍ଟ। ତେଣୁ ଯଦି ଭବିଷ୍ୟତ ପାଇଁ ସେମାନେ ଉଦ୍ଦିଷ୍ଟ ତ ବାଟ ଦେଖେଇଦେବ, କ'ଣ ହେଉଛୁ ତାଙ୍କ ଖାଲି ବାଟ ଦେଖେଇଦେବ। ତୁ ଓପନ୍ ଦି ୱେ ଅଫ୍ ଦି ଫ୍ୟୁଚର ଫର୍ ଦି ଚିଲଡ୍ରେନ୍ ହୁ ବିଲଙ୍ଗ ଟୁ ଦି ଫ୍ୟୁଚର। ଏଇଟା ଯଦି ମାଆଙ୍କର ବାଣୀ ଏକ ଭବିଷ୍ୟତ ପାଇଁ ସେ ଆପଣ କହୁଛନ୍ତି, ଏକ ନୂତନ ଭବିଷ୍ୟତ, ସେଥିରୁ ବୁଝା ପଡ଼ିବ ଯେ ପୂର୍ଣ୍ଣାଙ୍ଗ ଶିକାର ଦୃଷ୍ଟି ଭବିଷ୍ୟତମୁଖୀ। ଯେଉଁ ସତ୍ୟ ଭବିଷ୍ୟତରେ ମନୁଷ୍ୟର ବ୍ୟକ୍ତିତ୍ୱରେ ଫୁଟି ଉଠିବ, ଯେଉଁ ସତ୍ୟ ଭବିଷ୍ୟତରେ ମନୁଷ୍ୟର ବ୍ୟକ୍ତିତ୍ୱରେ ଫୁଟି ଉଠିବ, ଯେଉଁ ସତ୍ୟ ନିମିତ୍ତ ମନୁଷ୍ୟ ଯୁଗ ଯୁଗ ଧରି ଅପେକ୍ଷା କରିଛି, ଯେଉଁ ଅମରତ୍ଵ ଅମୃତତ୍ଵ ଓ ଅବିମିଶ୍ର ଆନନ୍ଦ ଜ୍ୟୋତି ଓ ଶକ୍ତି ନିମିତ୍ତ ନିରନ୍ତର ତା ମଧ୍ୟରେ ଏକ ଆକୃତି ରହିଛି, ସେହି ବସ୍ତୁଗୁଡ଼ିକ ପ୍ରକାଶିତ ହେବାରେ ପୂର୍ଣ୍ଣାଙ୍ଗ ଶିକ୍ଷା ସାହାଯ୍ୟ କରିବ। ଖାଲି ଆଉ ପଢ଼ିକି କନ୍ସନ୍ଟ୍ରେଟ୍ କରି ଏନ୍ଜୟ କରିବା ଇଚ୍ଛା ହେଉଛି, ପଢ଼ିବ ତା'ପରେ ଟିକିଏ କନ୍ସନ୍ଟ୍ରେଟ୍ କରିବ, ତା'ପରେ ଆନନ୍ଦରେ ଭରିଯିବାକୁ ଇଚ୍ଛା ହେଉଛି, ନେଇକି କ'ଣ ଆମ ବ୍ୟକ୍ତିତ୍ୱରେ କେମିତି ସାହାଯ୍ୟ କରିବ। ଯେଉଁ ସତ୍ୟ ଭବିଷ୍ୟତରେ ମନୁଷ୍ୟର ବ୍ୟକ୍ତିତ୍ୱରେ ଫୁଟି ଉଠିବ, ମଣିଷ ଯେତେବେଳେ ଭବିଷ୍ୟତକୁ ଯାଉଛି ଆସ୍ତେ ଆସ୍ତେ, ଗୋଟେ ସତ୍ୟ ପ୍ରକାଶ ହେବ ସେଠି, ଅତି ମାନବ ହେବ। ଯେଉଁ ସତ୍ୟ ନିମିତ୍ତ ମନୁଷ୍ୟ ଯୁଗ ଯୁଗ ଧରି ଅପେକ୍ଷା କରିଛି, ସେଇ ସତ୍ୟ ଯେଉଁ ସତ୍ୟକୁ ପାଇବା ପାଇଁ ମୁନି ଋଷିମାନେ ଆସିଛନ୍ତି, କିଏ କହି ପାଇନାହାନ୍ତି, ଯୁଗ ଯୁଗ ଧରି ଅପେକ୍ଷା କରିଛି। ଯେଉଁ ଅମରତ୍ଵ ଅମୃତତ୍ଵ ଓ ଅବିମିଶ୍ର ଆନନ୍ଦ, ଅମରତ୍ଵ ଅମୃତତ୍ଵ ଓ ଅବିମିଶ୍ର ଆନନ୍ଦ ଜ୍ୟୋତି ଓ ଶକ୍ତି ନିମିତ୍ତ ନିରନ୍ତର ତା ମଧ୍ୟରେ ଏକ ଆକୃତି ରହିଛି, ଆକୃତି ହେଉଛି ବ୍ୟାକୁଳତା, ବ୍ୟାକୁଳତା ଆକୃତି ରହିଛି, ସେହି ବସ୍ତୁଗୁଡ଼ିକ ପ୍ରକାଶିତ ହେବାରେ ପୂର୍ଣ୍ଣାଙ୍ଗ ଶିକ୍ଷା ସାହାଯ୍ୟ କରିବ। ଆମେ ଛୋଟିଆ ଛୋଟିଆ ସ୍କୁଲଟି ମାନ କରୁଛୁ ସବୁ ଜାଗାରେ, କିଛି ପିଲା ଆଣୁଛୁ ପଢ଼େଇ ଦେଉଛୁ ଚାଲି ଯାଉଛୁ, ଏବଂ ଆମକୁ ଯଦି ପଚରା ଯାଏ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଏହା ଜାଣିଛ କି, ଛୋଟ ତାଙ୍କ ଟେଢ଼ା ହିଁ ଘରେ ଚାହିଁବେ, ହଁ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଏହା, କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ବୁଝାଇ ଦିଆହେଇଛି ଯେ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଏଇ କାର୍ଯ୍ୟଗୁଡ଼ିକ ପ୍ରକାଶିତ ହେବାରେ ପୂର୍ଣ୍ଣାଙ୍ଗ ଶିକ୍ଷା ହିଁ ସାହାଯ୍ୟ କରିବ। ଯେଉଁମାନେ ପୂର୍ଣ୍ଣାଙ୍ଗ ଶିକ୍ଷାରେ ପ୍ରବେଶ କରିବେ ସେମାନେ ଯଦି ସାମୟିକ ଭାବରେ ହେଉ ଆଂଶିକ ଭାବରେ ହେଉ ପୂର୍ଣ୍ଣାଙ୍ଗ ଶିକ୍ଷାର ଅସଲ ଲକ୍ଷ୍ୟ ସମ୍ପର୍କରେ ଜାଣିକି ସଚେତନ ଭାବରେ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ, ସେମାନେ ନିଶ୍ଚୟ ଅନୁଭବ କରିବେ, ସେମାନେ ନିଶ୍ଚୟ ଅନୁଭବ କରିବେ ଯେ ତାଙ୍କୁ କେତେ ସାହାଯ୍ୟ କରୁଛି ଏଇ ଘଟଣାଗୁଡ଼ିକ। ଅନ୍ୟ କଥାରେ ଏହି ଶିକ୍ଷା ଭବିଷ୍ୟତର ଆହ୍ୱାନ ଗୁଡ଼ିକର ଉତ୍ତର ଦେବ, ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଧାଡ଼ି ସେ କହିଚାଲେ, ଭବିଷ୍ୟତର ଆହ୍ୱାନ ଗୁଡ଼ିକର ଉତ୍ତର ଦେବ, ଚ୍ୟାଲେଞ୍ଜେସ୍ ଫ୍ୟୁଚର୍ରେ ବହୁତ ଚ୍ୟାଲେଞ୍ଜ ଆସିବ, ବହୁତ ପ୍ରକାରର ଖାଲି ବିପଦକୁ ଆଣିଲା, ମାନେ ସେ ଚ୍ୟାଲେଞ୍ଜ ହେଉଛି ଗୋଟେ ଆହ୍ୱାନ, ଆହ୍ୱାନ ଆସିବ ତୁମକୁ, ଏ ଆହ୍ୱାନକୁ ଉତ୍ତର ଦେବ ପୂର୍ଣ୍ଣାଙ୍ଗ ଶିକ୍ଷା। ଏହି ଶିକ୍ଷା ଭବିଷ୍ୟତର ଆହ୍ୱାନ ଗୁଡ଼ିକର ଉତ୍ତର ଦେବ, ସବୁ ଆହ୍ୱାନର ଉତ୍ତର ତା ପାଖରେ ବାହାରିବ, ଯେତେ ଯେତେ ଭବିଷ୍ୟତ ଯେତେ ଯେତେ ସମସ୍ୟା ତ ସବୁ ଆହ୍ୱାନର ଉତ୍ତର ବାହାରିବ। ଯଥାର୍ଥରେ କହିବାକୁ ଗଲେ ଶିକ୍ଷାର ମୂଲ୍ୟ ନିରୂପିତ ହେବ ତାହା ଜୀବନରେ ଆହ୍ୱାନ ଗୁଡ଼ିକର କେତେ ଦୂର ଉତ୍ତର ସେ ଦେଇପାରୁଛି, ଏଇଟା ଆମ ପାଇଁ ଗୋଟେ ହୋମ୍ ଟାସ୍କ ଭଳିଆ ଲାଗୁଛି। ଯଥାର୍ଥରେ କହିବାକୁ ଗଲେ ଶିକ୍ଷାର ମୂଲ୍ୟ ନିରୂପିତ ହେବ, ଆମେ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କାର୍ଯ୍ୟ କରୁଛୁ ତା'ର ମୂଲ୍ୟ ନିରୂପିତ ହେବ, କେମିତି ନା ତା ଜୀବନର ଆହ୍ୱାନ ଗୁଡ଼ିକର କେତେ ଦୂର ଉତ୍ତର ଦେଇପାରୁଛି, ଆମକୁ କେତେ ସ୍ପଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ପ୍ରତି। ତୁମେ ସ୍କୁଲ କର, ପରୀକ୍ଷା କର, ନମ୍ବର ଦିଅ, ପାଠ ପଢ଼ ସବୁ କର, ଭଲ କରି କର, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କଲ, କିନ୍ତୁ ତା ପଛରେ ଏଇ ହେଉଛି ଲକ୍ଷ୍ୟ, ଆକୁ ଭୁଲ ନାହିଁ, ଏଇ ଲକ୍ଷ୍ୟକୁ ପଶ୍ଚାତ ରଖି ଏଇ ଲକ୍ଷ୍ୟର ବେସ୍ରେ ଏଇ ଲକ୍ଷ୍ୟର ଭୂମିରେ ଥାଇ କାର୍ଯ୍ୟ କର, କାର୍ଯ୍ୟର ଅସଲ ସ୍ୱରୂପ ପ୍ରକାଶ ପାଇବ, କାର୍ଯ୍ୟର ଅସଲ ରୂପ ଅସଲ ସ୍ୱରୂପ ପ୍ରକାଶ ପାଇବ ଯେ ସତରେ ଯେଉଁ କାର୍ଯ୍ୟ ଆମେ କରିବାକୁ ଆସିଛୁ ଏତେ ମହାନ କାର୍ଯ୍ୟ, ଏତେ ବିରାଟ କାର୍ଯ୍ୟ, କାହିଁକିନା ଆମ ଶିକ୍ଷାର ମୂଲ୍ୟ ନିରୂପିତ ହେବ ସେଇ କଥାରେ, ଜୀବନର ଆହ୍ୱାନ ଗୁଡ଼ିକର କେତେ ଦୂର ଉତ୍ତର ଦେଇପାରୁଛି, ଭାଙ୍ଗି ଯାଉଛି କି ସାହସ ସହିତ ଠିଆ ହୋଇପାରୁଛି, ସମ୍ମୁଖୀନ ହୋଇପାରୁଛି,
যেকোনো অবস্থায় বিচলিত হোক না, এটাই অনেক কথা আসব। যে শিক্ষা যেতে দূর এই আহ্বানগুলোর উত্তর দেব তা সেতে দূর গৃহীত হব। ন্যাচুরালি যে যেতে সম্মুখীন হয়ে পারিব, যেতে যেতে সম্মুখীন হয়ে পারিব, যেতে অতিক্রম করতে যাচ্ছ সেটি গৃহীত হব, তাকে স্বীকার করা যাব, ইয়ে আসা ইয়ে পারলা ইয়ে পারুচি মাটি চালানি তাকে নিয়ে চাল নেই চাল নেই চাল। তেমন যে আহ্বানগুলো উত্তর দিয়ে পারছ, যে শিক্ষা যেতে যেতে আহ্বান উত্তর দিয়ে পারছ সেই শিক্ষা হি গৃহীত হব। পূর্ণাঙ্গ শিক্ষার এই দিকটি অত্যন্ত স্পষ্ট। আগর কলে যে যেউ শিক্ষা বর্তমান কলে পূর্ণাঙ্গ শিক্ষা এই লক্ষ্যটি স্পষ্ট, জীবনর সকল আহ্বানর এ স্পষ্ট জবাব দিয়ে পারিব। জীবনর সকল আহ্বানর এ স্পষ্ট জবাব দিয়ে পারিব, এটি জবাব মানে কয়াকু জবাব উত্তর দিয়ে পারিব, ঠিক উত্তর দিয়ে পারিব। উদাহরণস্বরূপ হলো উদাহরণস্বরূপ আম জীবনর লক্ষ্য কণ, মনুষ্য জাতির ভবিষ্যৎ কণ, ভবিষ্যতে আমি কি প্রকার সমাজ গঠন করা যাচ্ছি, এই পৃথিবীর মো স্থান কেউঠি, মোর বর্তমান জীবনধারা নূতন রূপ দিয়ে হব কি, জীবনে ব্যর্থতা আসছে কাহি, পৃথিবীর বিভিন্ন রাষ্ট্র মধ্যে বাদ বিবাদ সমাপ্তি হব কেবে, ইত্যাদি ইত্যাদি হচ্ছে আহ্বান। এই চ্যালেঞ্জেস বরাবর আমার কানে শুভুছি, জাগ্রত স্বপ্নের মধ্যে আমার চেতনা সম্মুখে ভাসি উঠুছে, আহরি অনেক ইত্যাদি ইত্যাদি কুহি সত্যি আহরি অনেক আহরি অনেক আমি নিজেও যোড়ি দিয়েপার এইসব সমস্যাগুলি। আম জীবনর লক্ষ্য কণ, মনুষ্য জাতির ভবিষ্যৎ কণ, ভবিষ্যতে আমি কি প্রকার সমাজ গঠন করা যাচ্ছি, এই পৃথিবীর মো স্থান কেউঠি, মোর বর্তমান জীবনধারা নূতন রূপ দিয়ে হব কি, আচ্ছা পৃথিবীর মো স্থান কোটিপাই কি চিন্তা করছি, এগুলো আহ্বান। আহ্বান মানে পৃথিবী যে দিগরে অগ্রগতি করা যাচ্ছি তোমার তার স্থান অর্থাৎ তুমি সে দায়িত্বের অছ কি, সে সম্পর্কের অছ কি, সে ভূমিকার অছ কি, সেটা অংশগ্রহণ করছ কি, তোমার স্থান কোটি স্থান কোটি, সে মূলটে সাঙ্গটে সিনেমার সব গ্রুপ ড্যান্স হচ্ছিল, গ্রুপ ড্যান্সরে সে পল্লী নৃত্য, পল্লী নৃত্য সব আদিবাসী টাইপর লোক সব এই এমন সব যাই টাউন পিলা সব আদিবাসী ড্রেস হয়ে সব নাচুলে, তাকে সব নাচ শিখা হয়ে আসে মেন যে নাচুছিল তাপরে ফোকসিং হচ্ছিল ক্যামেরা বরাবর, আচ্ছা বুলেই আনি টিকি তাকে মুহ টিকি দেখা যায়, সে তা মুহকু দেখাইয়া পে শহে শহে টঙ্কা খণ্ডে খরচ করছে লোক নিয়ে দেখে বলে, আচ্ছা সে তো থরুটি আসবে কি দিয়ে থাক ম্যাক্সিমাম সে এমনি ক্যামেরা বুলে আনব, এইটি সাথা এই দেখ এই দেখ দেখ চা অপেক্ষা এই দেখ এই আসবে এমন দেখিপার, হ্যাঁ আউথরে আসবে আউথরে আসবে এই দেখ চা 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 এই যে বুঝিগাল দেখ, হ্যাঁ সে তবু হাটি দেখা হচ্ছে মানে তা ভা কহিলা তা সি বি কহিলেন বিচরা মানে তা স্থান সিনেমার কোটি সে প্রমাণ করা পয়সা খরচ করে লোক ডাকি সিনেমা দেখ আকু দেখে হব আকু দেখে হব আমার সমাজের আমার পরিবারের আমার সমাজের এটি সব কিন্তু পৃথিবীর মো স্থান কই দিয়া হচ্ছে এই যে পৃথিবীর বাইডেন কিংবা চিংপিন না কোন এইসব এমানকর স্থান কিছু নাই সে সব জিরো, আমি যদি জন কইপার পৃথিবীর মো স্থান অৃথিবী কি যে নূতন রূপ দেওয়া মাসি বন্ধু আসছেন সে কার্যের মু এটিকি টিকি হব অংশগ্রহণ করেছি তাহলে পৃথিবীর মো স্থান অউটি অনেক কইপার এইগুলা হচ্ছে চ্যালেঞ্জ বরাবর আমার কানের শুভুছে জাগ্রত স্বপ্নের মধ্যে আমার চেতনা সম্মুখে ভাসি উঠছে এই চ্যালেঞ্জ সব, যে শিক্ষা এইসব প্রশ্ন যেত উত্তর দিয়ে পারিব তা সেত বড়শাড়ি, যে শিক্ষা যেত উত্তর দেব সে সেত বড়শাড়ি হব। দ্বিতীয় কথা হল
ମନୁଷ୍ୟର ଅନ୍ତରେ ଯେଉଁ ଆଧ୍ୟାତ୍ମିକ ପିପାସା ତୃଷ୍ଣା ରହିଛି ତାକୁ ପୂର୍ଣ୍ଣାଙ୍ଗ ଶିକ୍ଷା ପୂର୍ଣ୍ଣ ରୂପେ ମେଣ୍ଟାଇ ଦେଇପାରେ। ଏଇଟା ଆହୁରି ଗୋଟେ ଇଣ୍ଟରେଷ୍ଟିଂ। ଦ୍ୱିତୀୟ କଥା ହେଲା, ମନୁଷ୍ୟର ଅନ୍ତରରେ ଯେଉଁ ଆଧ୍ୟାତ୍ମିକ ପିପାସା ତୃଷ୍ଣା ରହିଛି ତାକୁ ପୂର୍ଣ୍ଣାଙ୍ଗ ଶିକ୍ଷା ପୂର୍ଣ୍ଣ ରୂପେ ମେଣ୍ଟାଇ ଦେଇପାରେ। ଏହି ଶିକ୍ଷାରେ ସେ ଶକ୍ତି ଓ ସାମର୍ଥ୍ୟ ରହିଛି। ଏହି ଆଧ୍ୟାତ୍ମିକତାର ଦୃଷ୍ଟି ଏକପାକ୍ଷିକ ବା ଏକଦେଶାଦର୍ଶୀ ଦୃଷ୍ଟି ନୁହେଁ, ଏହା ସମଗ୍ର ଜୀବନ ଓ କର୍ମକୁ ଗ୍ରହଣ କରିଛି। ଆଉ କାହିଁକି ଏକପାକ୍ଷିକ ଦୂରଦୃଷ୍ଟି ମାନେ ଏକାଦେଶଦର୍ଶୀ କୁହାଯାଏନି, ଗୋଟେ ସାଇଡ଼ ଦେଖିବ ଆଉ ଗୋଟେ ଦେଖିବନି, ଆଧ୍ୟାତ୍ମିକ ବା ଅଣ ଆଧ୍ୟାତ୍ମିକ ଆଉ ମଧ୍ୟ କିଛି ନାହିଁ, ଦେଖିଲି ଭୁଲ ହୋଇଗଲା କି ସମାଜ। ଏହା ସମଗ୍ର ଜୀବନ ଓ କର୍ମକୁ ଗ୍ରହଣ କରିଛି, କେବଳ ଭୌତିକ ବିକାଶ ବା କେବଳ ଆଧ୍ୟାତ୍ମିକ ବିକାଶ ଏହି ଶିକ୍ଷାର ଆଭିମୁଖ୍ୟ ନୁହେଁ। ଭୌତିକ ବିକାଶ ତେବେ ହିଁ ପୂର୍ଣ୍ଣତା ପ୍ରାପ୍ତ ହେବ ଯେବେ ତା ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠିତ ହେବ। ଆଧ୍ୟାତ୍ମିକତା ତେବେ ହିଁ ପୂର୍ଣ୍ଣାଙ୍ଗତା ପ୍ରାପ୍ତ ହେବ ଯେବେ ତା ଭୌତିକ ସ୍ତରରେ ନିଜକୁ ବ୍ୟକ୍ତ କରିପାରିବ। ବସ୍ତୁତଃ ଏହି ଶିକ୍ଷାରେ ବିଜ୍ଞାନ ଓ ଆଧ୍ୟାତ୍ମିକତା ଭିତରେ ଏକ ସ୍ୱାଭାବିକ ସମନ୍ୱୟ ରହିଛି। ବିଜ୍ଞାନ ଆଉ ଆଧ୍ୟାତ୍ମିକତା କେହି କାହାକୁ ଛାଡ଼ିକି ନାହାନ୍ତି, ପରସ୍ପର ସମ୍ପର୍କ। ଆଉ ଗୋଟେ କି ଦୁଇଟା ପାର୍ଥକ୍ୟ ହେବ, ଭଗବତ ସେବକର ପ୍ରାର୍ଥନା, ବିଘ୍ନ ବିନାଶନ ହେ ଭଗବାନ ଜୟ ହେଉ ତୁମର, ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ବିଘ୍ନ ନ ଘଟାଏ ତୁମ କାର୍ଯ୍ୟରେ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ, ସକାଳ ବିଷୟରେ ସକାଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହୋଇଛୁ ଆମମାନେ, ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ, ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନ ରହିଯାଉ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରିଯାଉଛ ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ, ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସେବା। ପରମ ସିଦ୍ଧିକର୍ତ୍ତା ହେ ଭଗବାନ ଜୟ ହେଉ ତୁମର, ତୁମର ବିଜୟ ଦିଅ ଆମମାନଙ୍କର ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ନିଶ୍ୱାସ। ଇନ୍ ଦି ନେମ୍ ଅଫ୍ ଦି ମଦର, ଫର୍ ଦି ସେକ୍ ଅଫ୍ ଦି ମଦର, ବାଇ ଦି ପାୱାର ଅଫ୍ ଦି ମଦର, ୱିଥ୍ ଦି ଷ୍ଟ୍ରେଙ୍ଥ ଅଫ୍ ଦି ମଦର, ଟୁ ଅଲ୍ ଆଡଭର୍ସ ହାର୍ମଫୁଲ ବିଙ୍ଗ ଅର୍ ଫୋର୍ସ, ଆଇ ଅର୍ଡର୍ ଟୁ କ୍ୱିଟ୍ ଦିସ୍ ପ୍ଲେସ୍ ଆଟ୍ ୱାନ୍ସ ଆଣ୍ଡ ଫର୍ ଏଭର।